ସମ୍ମାନନୀୟ ସଭାପତି ମହୋଦୟ, ମୁଖ୍ୟ ଅତିଥି ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ସମ୍ମାନିତ ବିଚାରକ ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ସ୍ୱଦେଶ ପ୍ରେମୀ ଭାଇ ଓ ଭଉଣୀମାନେ, ଆପଣଙ୍କ ସମସ୍ତଙ୍କୁ ମୋର ସାଦର ପ୍ରଣାମ। ଆଜି 2026 ମସିହା ଅଗଷ୍ଟ ମାସ 15 ତାରିଖ। ଆଜି ଆମ ସମସ୍ତ ପାଇଁ ଏକ ମହାନ ଏବଂ ପବିତ୍ର ଦିବସ, କାରଣ ଆଜି ଆମ ପ୍ରିୟ ଭାରତବର୍ଷ ନିଜର 80ତମ ସ୍ୱାଧୀନତା ଦିବସ ପାଳନ କରୁଛି। ଏହି ଗୌରବମୟ ମୁହୂର୍ତ୍ତରେ ମୁଁ ଆପଣଙ୍କ ସମସ୍ତଙ୍କୁ ଆଜାଦିର ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ଆଜି ଆମେ ଯେଉଁ ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଛୁ, ତାହା ଆମକୁ ସହଜରେ ମିଳିନାହିଁ। ଏଥିପାଇଁ ଆମ ଦେଶ ପ୍ରାୟ 200 ବର୍ଷ ଧରି ବ୍ରିଟିଶ ଶାସନର ଅତ୍ୟାଚାର, ଅନ୍ଧାର ଓ ଶୋଷଣ ମଧ୍ୟରେ ଗତି କରିଥିଲା। ଭାରତ ମାତାଙ୍କୁ ପରାଧୀନର ଶୃଙ୍ଖଳରୁ ମୁକ୍ତ କରିବା ପାଇଁ ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସାହସିକ ଆଜାଦ ହିନ୍ଦ ଫୌଜ, ବୀର ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ ଏବଂ ଖୁଦିରାମ ବୋଷଙ୍କ ଭଳି ଯୁବକମାନେ ଫାଶୀ କାଠରେ ହସି ହସି ଝୁଲି ଯିବାର ବଳିଦାନ ଆମ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିଖିତ। ଆମେ ଓଡ଼ିଆ, ଆମ ରକ୍ତରେ ବୀରତ୍ୱ ଅଛି। ସ୍ୱାଧୀନତା ସଂଗ୍ରାମରେ ଓଡ଼ିଶାର ଭୂମିକା ଅତୁଳନୀୟ। 1806 ମସିହାରେ ସର୍ବପ୍ରଥମେ ବ୍ରିଟିଶ ବିରୋଧରେ ସ୍ୱର ଉତ୍ତୋଳନ କରି ଜୟ ରାଜଗୁରୁ ନିଜ ଜୀବନକୁ ବଳିଦାନ ଦେଇଥିଲେ। ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହ ଇଂରେଜ ସରକାରଙ୍କ ମୂଳଦୁଆ ହଲାଇ ଦେଇଥିଲା। ସମ୍ବଲପୁରର ବୀର ସୁରେନ୍ଦ୍ର ସାଏ, କୋରାପୁଟର ବୀର ଲକ୍ଷ୍ମଣ ନାୟକ ଏବଂ ମାତ୍ର 12 ବର୍ଷର କୁନି ପୁଅ ଶହୀଦ ବାଜି ରାଉତ ଇଂରେଜ ସେନାଙ୍କ ଗୁଳି ସମ୍ମୁଖରେ ମଥା ନୁଆଁଇ ନଥିଲେ। ସେମାନଙ୍କ ତ୍ୟାଗ କଣ ଆମେ କେବେ ଭୁଲି ପାରିବା? ଆଜି ସେହି ସମସ୍ତ ଜ୍ଞାତ ଓ ଅଜ୍ଞାତ ଶହୀଦମାନଙ୍କ ପାଇଁ ମୋର ରକ୍ତ କଣିକା କୃତଜ୍ଞତା ଜଣାଉଛି। 1947 ମସିହା ଅଗଷ୍ଟ 15 ତାରିଖରୁ ଆଜି 2026 ମସିହା ପର୍ଯ୍ୟନ୍ତ ଗତ 79 ବର୍ଷ ମଧ୍ୟରେ ଆମ ଦେଶ ଅନେକ ସଫଳତା ହାସଲ କରିଛି। ଯେଉଁମାନେ ଭାବୁଥିଲେ ଭାରତ ନିଜେ ନିଜକୁ ସମ୍ଭାଳି ପାରିବ ନାହିଁ, ସେମାନଙ୍କୁ ଆମେ ଭୁଲ ପ୍ରମାଣିତ କରିଛୁ। ଆଜି ଆମେ କେବଳ ଖାଦ୍ୟ ଶସ୍ୟରେ ଆତ୍ମନିର୍ଭରଶୀଳ ନୁହେଁ, ବରଂ ମହାକାଶ ଗବେଷଣାରେ ଚନ୍ଦ୍ରଯାନ, ମଙ୍ଗଳଯାନ ପଠାଇ ସାରା ବିଶ୍ୱକୁ ଚକିତ କରୁଛୁ। ଡିଜିଟାଲ ଇଣ୍ଡିଆ ଠାରୁ ଆରମ୍ଭ କରି କ୍ରୀଡ଼ା ଏବଂ ସେନା ଶକ୍ତି କ୍ଷେତ୍ରରେ ଭାରତ ଆଜି ବିଶ୍ୱର ଅଗ୍ରଣୀ ରାଷ୍ଟ୍ର ଭାବେ ଛିଡ଼ା ହୋଇଛି। ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।